ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ ଓଡ଼ିଶାରେ କେତୋଟି ଲୋକ ସବୁ ଜିନିଷରେ ଖେସା କରିବା ଗୋଟେ ପେସା ହେଇଗଲାଣି। ଆଉ ନୁହେଁ ତ କ'ଣ, ଆପଣ ଦେଖନ୍ତୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ବନ୍ୟା ସ୍ଥିତି ମୁକାବିଲା ପାଇଁ ଯାଇଥିଲେ। ବନ୍ୟା ସ୍ଥିତି ମୁକାବିଲା ପାଇଁ ବୋଟ୍ରେ ଯାଇ ମାନେ ବନ୍ୟା ସ୍ଥିତି ଲୋକମାନଙ୍କର ମାନେ ଦୁଃଖ ଦୁର୍ଦ୍ଦଶା ସବୁ ବୁଝୁଥିଲେ। ଆକ୍ଚୁଆଲି ସେ କ'ଣ ତାଙ୍କର ଭୁଲ ଥିଲା? ମାନେ ଏବେ ଗୋଟେ ଜିନିଷ ଏଇ ଭିଡ଼ିଓରେ ପ୍ରେସ୍ କନଫରେନ୍ସରେ ସେ କହିଛନ୍ତି ଯେ ସେ ନଈରେ ଗୋଟେ ବଉଳା କୁମ୍ଭୀର ଥିଲା, ମାନେ ଜୀବନ ପ୍ରତି ବିପଦ ଥିଲେ ମଧ୍ୟ ତାଙ୍କୁ ମନା କରାହେଇଥିଲା ଯେ ନ ଯିବା ପାଇଁ। ସେ କହିଥିଲେ ନାଇଁ, ସେଫ୍ଟି ଟିମ୍ ଅଛି, ପ୍ରିକସନ୍ ଅଛି, ସବୁ କିଛି ସୁବିଧା ଅଛି, ଆମେ ଯାଇ ଲୋକଙ୍କର ବନ୍ୟା ସ୍ଥିତି ଦେଖିବା। କ'ଣ ସେଥିରେ ଲୋକମାନେ କେତେଜଣ କହିଲେ ଏଇଟା ହେଉଛି ବୋର୍ଡ ଶୋ, ଇଏ ହେଉଛି ମାନେ ଲୋକଙ୍କୁ ମାନେ ଗୋଟେ ମାନେ ଭାଇରାଲ ହବା ଟ୍ରେଣ୍ଡ ହବା ପାଇଁ ଏ ଜିନିଷ କରାହେଉଛି। ମାନେ ଯୋଉ ମାନେ ଯେତେବେଳେ ସେ ସରକାର ଥିଲା, ଆପଣ ମାନେ ଦେଖିବେ ଯେ ଉପରେ ଉଡ଼ି ଉଡ଼ିକି ଏକ ଲୋକଙ୍କ କଥା ବୁଝି ହବ, ସେତେବେଳେ ଲୋକ କହୁଥିଲେ। କିନ୍ତୁ ଏବେ ଏ ସରକାର ଅଛି, ମାନେ ଏ ସରକାର ସିଏ ତ ଯାଇକି ଆଟଲିଷ୍ଟ ପହଞ୍ଚିଲେ, ଏଇଟା ତ ଆଟଲିଷ୍ଟ ହଁ କାମ ନ କଲେ ସେଟା କହିବେ, କିନ୍ତୁ ଯାଇଛନ୍ତି ତା ଉପରେ ଖେସା କରିବେ, ଏଇଟା କ'ଣ ସବୁବେଳେ ଠିକ କଥା? ସବୁ ଜିନିଷ କ'ଣ ମାନେ ମାନେ ପେସା ମାନେ ଖେସାଟା କରିବା ଏଇଟା ସବୁବେଳେ ଠିକ ନୁହଁ। କାରଣ ଏଇଟା ହେଉଛି ଆକ୍ଚୁଆଲି ରିଏଲ ଜଣେ ଗୋଟେ ମାନେ ସିଏମ୍, ସେ ଯାଇକି ରୁଟ୍ ଲେବୁଲରେ ଲୋକଙ୍କ ପାଖରେ ପହଞ୍ଚିକି ଗ୍ରାମ ସେବା ମାନେ ଗ୍ରାମ ପଞ୍ଚାୟତର ମାନେ ସଭାରେ ବସିକି ମାନେ କଥାବାର୍ତ୍ତା ହେଇ ଲୋକଙ୍କର ମାନେ ମାନେ ସୁବିଧା ଅସୁବିଧା ସବୁ ବୁଝିକି ଆସିଛନ୍ତି। ଏତିକି ତ ବଡ଼ କଥା। ହଁ, ସେ କାମ ନ କଲେ ତାପରେ ସେ ମାନେ ଯାଇକି ପଳେଇ ଆଇଲେ, କିନ୍ତୁ ସେ ଗାଁ ପ୍ରତି କିଛି କାମ ନ ହେଲା, ସେଇଟା ଆପଣ କହିବେ, ସେଇଟା ଆପଣ ଟ୍ରୋଲ କରିବେ, ସେଇଟା ଠିକ ଅଛି ବା ଯୁକ୍ତିଯୁକ୍ତ କଥା। କିନ୍ତୁ ଇଏ ଯୋଉ ପ୍ରେସ୍ କନଫରେନ୍ସରେ କହିଛନ୍ତି ବଉଳା କୁମ୍ଭୀର ଥିଲା, କିନ୍ତୁ ମୁଁ ସେଠିକି ମାନେ ଯିବା ପାଇଁ ଅସୁବିଧା ଥିଲା, ଫିର ବି ଆମେ କହିଲୁ ନାଇଁ ଆମେ ଯିବୁ, ତ ବଢିଆ କରିଛନ୍ତି ନା, ସାହସିକତା କଥା। ଏଟା ତାଙ୍କୁ ଆହୁରି ମାନେ ଉତ୍ସାହିତ କରିବା କଥା, ଆପଣ ଏଇଭଳିଆ କାମ କରନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ ସବୁବେଳେ। କିନ୍ତୁ ସବୁବେଳେ ଓଲଟା, ଏଇଟା କ'ଣ ଠିକ କି? ଆପଣଙ୍କ ମତ କ'ଣ? ଆପଣ କମେଣ୍ଟରେ ଜଣାଇବେ।